ରାଜ୍ୟରେ ମାତିଛନ୍ତି ଗୋମାଫିଆ। ଦିନକୁ ଦିନ ବଢ଼ି ଚାଲିଛି ଗୋମାଫିଆଙ୍କ ଉତ୍ପାତ। ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ପୋଲିସ ପ୍ରଶାସନ ସାଜିଛି ଦେଖଣାହାରୀ। ବେଆଇନ, ବେଧଡ଼କ, ବେଲଗାମ ଭାବେ ହେଉଛି ଗୋମାତା ଓ ଗୋମାଂସ ଚାଲାଣ। ଭୁବନେଶ୍ୱର ରେଳ ଷ୍ଟେସନରୁ ବିପୁଳ ପରିମାଣର ଗୋମାଂସ ଜବତ। ବାଲେଶ୍ୱରରେ ଗୋ ଚାଲାଣକୁ ନେଇ ତୁମୁଳ କାଣ୍ଡ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର। ଟ୍ରେନରେ ପ୍ୟାକିଂ ହୋଇ ଚାଲାଣ ହେଉଥିଲା ଟନ୍ ଟନ୍ ଗୋମାଂସ। କଟକ, ପୁରୀ, ପିପିଲି, ନିମାପଡ଼ାରୁ ସିକନ୍ଦରାବାଦ ଯାଉଥିଲା ଏହି ପାର୍ସଲ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସକାଳ 5ଟାରେ ଖୋର୍ଦ୍ଧା ଭୁବନେଶ୍ୱର ଗୋ ସୁରକ୍ଷା ବାହିନୀ କରିଥିଲେ ଷ୍ଟିଂ ଅପରେସନ। ଆଉ ସାମ୍ନାକୁ ଆସିଥିଲା ପ୍ୟାକେଟ ଭିତରର ସତ। 16 ପ୍ୟାକେଟରେ ପ୍ୟାକିଂ କରି ରାଜ୍ୟ ବାହାରକୁ ଟ୍ରେନ୍ ଯୋଗେ ଚୋରା ଚାଲାଣ ହେଉଥିଲା ଗୋମାଂସ। ପ୍ରତି 3 ଦିନରେ ଏଭଳି ଗୋମାଂସ ପାର୍ସଲ ଯାଉଥିବା ଡ୍ରାଇଭର କହିଛି। ଗୋମାଂସ ଆସିଥିବା ଗାଡ଼ିର ଡ୍ରାଇଭରକୁ କାବୁ କରି ପଚରା ଉଚରା କରାଯାଇଛି। ତା ବିଷୟରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 138/2023 ଅଣ୍ଡର ସେକ୍ସନ୍ ହେଇଛି 7 କାଉ ସ୍ଲାଟର ଆକ୍ଟ ଆଉ 429 IPC ଆକ୍ଟରେ ଆଉ 120B IPCରେ କେସ୍ ହେଇଛି। ବର୍ତ୍ତମାନ ସେ ଡ୍ରାଇଭର ଯେଉଁ ଅଛି ଗାଡ଼ିର ସେ ରିଟର୍ନ ହେଇଛି ଏବଂ ତା ଭିତରେ କିଏ କିଏ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ, କେଉଁଠି ହେଉଥିଲା, ସେ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ହଁ, ସେ ତ କହୁଛି, ତଥାପି ଆମେ ତ ଆମର ନିୟମ ହିସାବରେ ଇନଭେଷ୍ଟିଗେସନ୍ ଯେଉଁଟା ଆମର କହୁଛି ଆମେ ତାକୁ ତଦନ୍ତ କଲା ପରେ ତା ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସେ କେସ୍ ତଦନ୍ତ ଚାଲୁଛି ଆଉ ଯିଏ ବି ଏଇ କେସ୍ରେ ଇନଭଲ୍ଭ ଥିବ ତାକୁ ଏଇ କେସ୍ରେ ଆରେଷ୍ଟ କରାହେବ। ସେପଟେ ଗୋରୁ ଚାଲାଣକୁ ନେଇ ବାଲେଶ୍ୱର କମର୍ଦ୍ଧାରେ ତୁମୁଳ କାଣ୍ଡ। ବାଲିଆପାଳରୁ କମର୍ଦ୍ଧା ରାସ୍ତାର ଉଲୁଡ଼ା ତାରିଣୀ ଛକ ନିକଟରେ ପଶ୍ଚିମବଙ୍ଗକୁ 3ଟି ପିକଅପ୍ ଭ୍ୟାନ୍ରେ ଗୋ ଚାଲାଣ ହେଉଥିଲା। ଖବର ପାଇ କିଛି ବଜରଙ୍ଗ ଦଳର କର୍ମୀ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିବା ସହ ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଥିଲେ। ପୋଲିସ ରାତି ଅଧିଆ ବଜରଙ୍ଗ ଦଳର 4 ଜଣ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପରେ ଏହାକୁ ନେଇ ତୁମୁଳ କାଣ୍ଡ ହୋଇଛି। ମଧ୍ୟରାତ୍ରିରେ କମର୍ଦ୍ଧା ଥାନାକୁ ଘେରାଉ କରିବା ସହ ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ ବଜରଙ୍ଗ ଦଳର ଶତାଧିକ କାର୍ଯ୍ୟକର୍ତ୍ତା। କିନ୍ତୁ ପୋଲିସ କ'ଣ କରୁଛି, ପୋଲିସର କାମ ଯେ ଗୋ ଚାଲାଣକୁ ଅଟକିବା, କିନ୍ତୁ ପୋଲିସ କ'ଣ କଲା, ବସ୍ତା ପୋଲିସ ତୁରନ୍ତ କାଲି ସନ୍ଧ୍ୟାରେ ଆମର ବଜରଙ୍ଗ ଦଳ ଜଣେ କାର୍ଯ୍ୟକର୍ତ୍ତାକୁ ରାତି ସାରା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଆମେ ଆସି କମର୍ଦ୍ଧା ଥାନାରେ ବର୍ଷାର ଉଦା ହେଇକି ଗୋମାଫିଆ ଓ ପୋଲିସର ମଧୁଚନ୍ଦ୍ରିକାରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବାର ଅଭିଯୋଗ। ଦିନକୁ ଦିନ ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ଗୋ ସମ୍ପଦଙ୍କ ସଂଖ୍ୟା। ପ୍ରତିଦିନ ରାଜପଥ ଉପରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ ପୋଲିସ କିନ୍ତୁ ସାଜିଛି ଦେଖଣାହାରୀ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇବାରେ ଲାଗିଛି ଅସନ୍ତୋଷ। ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।